ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ଦରମାକୁ ନେଇ ଆସିଗଲା ବହୁତ ବଡ଼ ଖବର। ତେବେ ଦୀପାବଳି ବା କାଳୀପୂଜା ଭେଟି ପାଇପାରିବେ ଆପଣମାନେ ବା ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ଏହି ମାସ ଶେଷ ସୁଦ୍ଧା ଆପଣମାନଙ୍କର ବଢ଼ିବ ଦରମା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ, ଆପଣମାନେ ତ ଜାଣିଥିବେ, ବିଗତ ବର୍ଷ ବା ବହୁତ ଦିନ ତଳୁ ଆପଣମାନେ ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ଆପଣମାନଙ୍କର ଦରମା ବଢ଼ିପାରୁନାହିଁ। ତେବେ 45 ଦିନ ରାଲି କଲେ ମଧ୍ୟ ବା ଆନ୍ଦୋଳନ କଲେ ମଧ୍ୟ ଆପଣମାନଙ୍କର ଦରମା ବଢ଼ୁନାହିଁ ଏବଂ ଲିଖିତ ପ୍ରତିଶ୍ରୁତି ଦେଇ ଓଡ଼ିଶା ସରକାର ବା ରାଜ୍ୟ ସରକାର ଆପଣମାନଙ୍କୁ ଠକି ଦେଉଛି। ତେବେ କିଛିଟା ଦେଖିଲେ ବର୍ତ୍ତମାନ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ବର୍ତ୍ତମାନ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଘୋଷଣା କରିଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେବେ ଏହାରି ମଧ୍ୟରେ ଆପଣମାନଙ୍କର ଦରମା କଥା କୌଣସି ଚିନ୍ତା କରୁନାହାନ୍ତି ରାଜ୍ୟ ସରକାର। ତେବେ ଏହାକୁ ରଖି ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘର ସଭାନେତ୍ରୀ ସୁମିତା ମାଡ଼ାମ ବା ସୁମିତା ମହାପାତ୍ର ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ନଭେମ୍ବର 15 ତାରିଖରେ ପ୍ରାୟ 1.5 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀ ପୁରା ଭୁବନେଶ୍ୱର ଜାମ୍ ରଖିବେ ବା ପୁରା ଭୁବନେଶ୍ୱର ବନ୍ଦ କରିବେ ବୋଲି ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାରକୁ। ତେବେ ରାଜ୍ୟ ସରକାର ବା ଓଡ଼ିଶା ସରକାର ଦୀପାବଳି ବା କାଳୀପୂଜା ଭେଟି ଏହି ମାସ ସୁଦ୍ଧା ନଦେଲେ ନଭେମ୍ବର 15 ତାରିଖରେ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଯାଇ ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ରାସ୍ତା ବନ୍ଦ ରଖିବେ ବା ରାସ୍ତା ଜାମ୍ ରଖିବେ ବୋଲି ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାରକୁ। ତେବେ ଏମିତି ଅପଡେଟ୍ସ ଜାଣିବା ପାଇଁ ଅଙ୍ଗନବାଡ଼ିର ଟିକିନିଖି ଖବର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।